ଅନେକ ଦିନ ତଳର କଥା। କାଞ୍ଚିପୁରମ୍ ରାଜ୍ୟରେ ଗୋଟିଏ ଆଶ୍ରମ ଥିଲା। ସେହି ଆଶ୍ରମରେ 3 ଜଣ ସାଧୁ ରହୁଥିଲେ। ପ୍ରଥମ ସାଧୁଙ୍କର ନାଁ ଥିଲା ସାଧୁ ରାମାନନ୍ଦ, ଦ୍ୱିତୀୟ ସାଧୁଙ୍କର ନାଁ ସାଧୁ ଆତ୍ମାନନ୍ଦ ଓ ତୃତୀୟ ସାଧୁଙ୍କର ନାଁ ଥିଲା ସାଧୁ ଦୟାନନ୍ଦ। ସାଧୁ ରାମାନନ୍ଦ ଓ ସାଧୁ ଆତ୍ମାନନ୍ଦ ସବୁବେଳେ ଝଗଡ଼ା କଳି କରୁଥିଲେ। ସାଧୁ ରାମାନନ୍ଦ କହୁଥିଲେ ସେ ହିଁ ଶ୍ରେଷ୍ଠ ସାଧୁ, ସାଧୁ ଆତ୍ମାନନ୍ଦ ମଧ୍ୟ କହୁଥିଲେ ସେ ହିଁ ଶ୍ରେଷ୍ଠ ସାଧୁ। ମାତ୍ର ସାଧୁ ଦୟାନନ୍ଦ ସବୁବେଳେ ତାଙ୍କୁ ବୁଝାଉଥିଲେ, କହୁଥିଲେ ଏ ଜଗତରେ କେବଳ ସାଧୁ ହିଁ ଶ୍ରେଷ୍ଠ ଅଟନ୍ତି। ଏହି କଥା ଶୁଣି ସାଧୁ ରାମାନନ୍ଦ ଓ ସାଧୁ ଆତ୍ମାନନ୍ଦ ହସି ହସି କହିଲେ, କ'ଣ ତୁମେ କହୁଛ ଦୟାନନ୍ଦ? ତୁମ ନାଁ ଆଗରେ ସାଧୁ ଶବ୍ଦ ଲଗାଇଲେ କ'ଣ ତୁମେ ଆମମାନଙ୍କ ପରି ସାଧୁ ହେଇପାରିବ? ଏଇ ତ ତୁମ ନିଜ ପ୍ରତି ସାଧୁତା ପ୍ରମାଣ କରିବାର ଦୁର୍ବଳତା ମାତ୍ର। ଦୁଇ ସାଧୁଙ୍କ କଥା ଶୁଣି ସାଧୁ ଦୟାନନ୍ଦ କହିଲେ, ସାଧୁ ହେବା ପାଇଁ ସାଧୁ ଶବ୍ଦର ପ୍ରୟୋଗ ଯଥେଷ୍ଟ ନୁହେଁ। କର୍ତ୍ତବ୍ୟରେ ସାଧୁତା ରଖିବା ଓ ଠିକ୍ କର୍ତ୍ତବ୍ୟ ସମ୍ପାଦନା କରିବା ହିଁ ସାଧୁତା। 3 ସାଧୁଙ୍କର ଏହିଭଳି କଥା ସ୍ୱୟଂ ଭଗବାନ ବିଷ୍ଣୁଙ୍କ କାନରେ ପଡ଼ିଲା। ଦିନେ ଭଗବାନ ବିଷ୍ଣୁ 3 ସାଧୁଙ୍କର ପରୀକ୍ଷା ନେବା ପାଇଁ ଏକ ସାଧାରଣ ପଥିକ ବେଶରେ ଆସି କାଞ୍ଚିପୁରମ୍ ଆଶ୍ରମରେ ଆସି ପହଞ୍ଚିଲେ। କହିଲେ, ମୁଁ ଜଣେ ଦିଗହରା ପଥିକ, ବାଟ ଭୁଲି ଏଇ ଆଶ୍ରମରେ ପହଞ୍ଚିଛି। 3 ସାଧୁ କହିଲେ, ଏଇ ତ ତୁମର ସୌଭାଗ୍ୟ। ଅତିଥି ସେବା ହିଁ ଆମ୍ଭମାନଙ୍କର କର୍ତ୍ତବ୍ୟ ଓ ଧର୍ମ। ଆପଣ ଆସନ୍ତୁ, ଗୋଡ଼ ହାତ ଧୋଇ ଟିକେ ଶୀତଳ ଜଳ ପିଇବେ, ଆପଣଙ୍କୁ ଆରାମ ଲାଗିବ। ସାଧୁ ରାମାନନ୍ଦ ପଥିକଙ୍କୁ ତାଙ୍କ କୁଟୀରକୁ ପାଛୋଟି ନେଇଗଲେ। ଭଗବାନ ବିଷ୍ଣୁ ସେଠାରେ କିଛି ସମୟ ବିଶ୍ରାମ ନେଲେ। ଏହାପରେ ସାଧୁ ରାମାନନ୍ଦ କହିଲେ, ପଥିକ ମହାଶୟ, ଆପଣଙ୍କୁ ନିଶ୍ଚୟ ଭୋକ ଲାଗୁଥିବ। ଆସନ୍ତୁ, ଆମ ଆଶ୍ରମରେ 3ଟି ଆମ୍ବ ଗଛ ଅଛି। ଆମ୍ବ ଗୁଡ଼ିକ ବହୁତ ମିଠା। ଆମ୍ବ ଖାଇ କ୍ଷୁଧା ନିବାରଣ କରିବେ। ଆସନ୍ତୁ। 3 ଜଣ ସାଧୁ ଓ ପଥିକ ଜଣକ ଆଶ୍ରମର ଉଦ୍ୟାନରେ ପହଞ୍ଚିଲେ। ସାଧୁ ରାମାନନ୍ଦ ଗୋଟିଏ ବଡ଼ ବାଉଁଶ ଆଣି ନିଜ ଆମ୍ବ ଗଛର ଡାଳଗୁଡ଼ିକୁ ପିଟିବାକୁ ଲାଗିଲେ। ଗଛରୁ ଆମ୍ବ ଗୁଡ଼ିକ ଝଡ଼ିବାକୁ ଲାଗିଲା। ପଥିକ ଜଣକ ଗୋଟିଏ ଆମ୍ବ ଉଠାଇ ଖାଇଲେ। କହିଲେ, ତୁମେ ମୋ ପାଇଁ ବହୁତ ପରିଶ୍ରମ କଲ, ମାତ୍ର ତୁମ ଗଛର ଆମ୍ବ ଏତେଟା ମିଠା ଲାଗିଲା ନାହିଁ। ଏହାପରେ ସାଧୁ ଆତ୍ମାନନ୍ଦ ଗୋଟିଏ ବଡ଼ ଦଉଡ଼ି ଆଣି ଫାଶ ପକାଇଲେ। ସେଇ ଫାଶ ଦ୍ୱାରା ନିଜ ଗଛର ଡାଳଗୁଡ଼ିକୁ ହଲାଇବାରେ ଲାଗିଲେ। ଆମ୍ବଗୁଡ଼ିକ ଝଡ଼ିବାକୁ ଲାଗିଲା। ପଥିକ ଜଣକ ଆମ୍ବ ଉଠାଇ ଖାଇଲେ। କହିଲେ, ଏ ଆମ୍ବ ଖାଇପାରିବି ନାହିଁ। ଏ ଆମ୍ବ ମଧ୍ୟ ଏତେଟା ମିଠା ଲାଗୁନି। ଏହାପରେ ସାଧୁ ଦୟାନନ୍ଦ ନିଜ ଆମ୍ବ ଗଛ ପାଖକୁ ଗଲେ। ବହୁତ କଷ୍ଟ କରି ଆମ୍ବ ଗଛରେ ଚଢ଼ିଲେ। ବାଛି ବାଛି କିଛି ସମୟ ପରେ 2ଟି ଆମ୍ବ ଧରି ଆମ୍ବ ଗଛରୁ ଓହ୍ଲାଇ ଆସିଲେ। ସାଧୁ ରାମାନନ୍ଦ ଓ ସାଧୁ ଆତ୍ମାନନ୍ଦ କହିଲେ, କେତେ କୃପଣ ଓ ମୂର୍ଖ ତୁମେ! ପଥିକ ମହାଶୟଙ୍କୁ ଆମ୍ବ ଖୁଆଇବ ବୋଲି ଏତେ ସମୟ ବସାଇଲ। ସାଧୁ ଦୟାନନ୍ଦ କହିଲେ, ମୁଁ ଏଇ ଆମ୍ବ ଗଛ ନିଜ ହାତରେ ଲଗେଇଛି। ଏହାକୁ ମୁଁ ଆପଣମାନଙ୍କ ଭଳି ବାଉଁଶରେ ପିଟି ପିଟି କଷ୍ଟ ଦେଇପାରିବି ନାହିଁ। ଜଣକୁ କଷ୍ଟ ଦେଲେ ଅନ୍ୟ ଜଣଙ୍କୁ ଖୁସି ଦିଆଯାଇପାରିବ ନାହିଁ। ଆଉ ଦଉଡ଼ିରେ ଫାଶ ପକାଇ ମୁଁ ମୋ ଗଛର ଗଳା ରୋଧ କରିପାରିବି ନାହିଁ। ଏଇଭଳି ଯନ୍ତ୍ରଣା ଦେବା ଅପେକ୍ଷା ଅତିଥିଙ୍କୁ ଜଳମାତ୍ର ଦେଇ ସନ୍ତୁଷ୍ଟ କରିପାରିଥାନ୍ତି। ମୁଁ ନିଜେ ଆମ୍ବ ଗଛରେ ଚଢ଼ି 2ଟି ପାଚିଲା ଆମ୍ବ ଆଣିଛି। ଏଇ ଆମ୍ବ ଗୁଡ଼ିକ ପଥିକ ମହାଶୟ ନିଶ୍ଚୟ ଖାଇପାରିବେ। ଭଗବାନ ବିଷ୍ଣୁ ଆମ୍ବ 2ଟି ଖାଇଲେ। କହିଲେ, ଏଇ ଆମ୍ବ ଗଛର ଆମ୍ବ ତ ବହୁତ ମିଠା। ଏଇଭଳି ଆମ୍ବ ମୁଁ ଆଗରୁ କେବେ ଖାଇନଥିଲି। ତୁମେ ପ୍ରକୃତରେ ମହାନ। ସାଧୁ ଦୟାନନ୍ଦଙ୍କ ପ୍ରଶଂସା ଶୁଣି ସାଧୁ ଆତ୍ମାନନ୍ଦ ଓ ରାମାନନ୍ଦ ବହୁତ ରାଗିଗଲେ। କହିଲେ, ହେ ପଥିକ ମହାଶୟ, ଆମ୍ଭମାନଙ୍କର ଆମ୍ବ ଗଛର ଆମ୍ବ ବି କମ୍ ମିଠା ନୁହେଁ। ତୁମେ ଅଯଥାରେ ସାଧୁ ଦୟାନନ୍ଦଙ୍କ ପ୍ରଶଂସା କରୁଛ, ଆମ୍ଭମାନଙ୍କର ଅପମାନ କରୁଛ। ତୁମର ଏ ପକ୍ଷପାତ ଆଚରଣ
ଆଦୌ ଗ୍ରହଣୀୟ ନୁହେଁ। ଏହାପରେ ପଥିକ ଜଣକ ନିଜ ପୂର୍ବ ରୂପକୁ ଫେରିଗଲେ। ତିନି ଜଣ ସାଧୁଙ୍କ ସମ୍ମୁଖରେ ସ୍ୱୟଂ ଭଗବାନ ବିଷ୍ଣୁ ଉଭା ହୋଇଛନ୍ତି। ଭଗବାନ ବିଷ୍ଣୁ କହିଲେ, ହେ ସାଧୁଗଣ, ମୁଁ ଆପଣମାନଙ୍କର ସବୁ କଥା ଶୁଣିଥିଲି। ମୁଁ ଆପଣମାନଙ୍କର ସାଧୁତାର ପରୀକ୍ଷା ନେବା ପାଇଁ ଆଗ୍ରହ ପ୍ରକାଶ କଲି। ଆଉ ମୁଁ ଆପଣମାନଙ୍କର ସାଧୁତା ପରୀକ୍ଷା ପାଇଁ ପଥିକ ବେଶରେ ଆସିଥିଲି। ମୁଁ ଆପଣମାନଙ୍କର ସେବାରେ ସନ୍ତୁଷ୍ଟ। ମାତ୍ର ରାମାନନ୍ଦ ଓ ଆତ୍ମାନନ୍ଦ ସାଧୁ ହେବା ପାଇଁ ଯୋଗ୍ୟ ନୁହନ୍ତି। ଆପଣଙ୍କ ମନରେ ଦୟା କ୍ଷମା ନାହିଁ, କେବଳ ଭରି ରହିଛି ଈର୍ଷା ଓ ନିନ୍ଦା। ମାତ୍ର ସାଧୁ ଦୟାନନ୍ଦଙ୍କ ପାଖରେ ରହିଛି ଅସୀମ ଦୟା ଓ ପ୍ରେମ। ସେ ମନୁଷ୍ୟକୁ ଯେପରି ଦୃଷ୍ଟିରେ ଦେଖନ୍ତି, ବୃକ୍ଷଲତାଙ୍କୁ ମଧ୍ୟ ସେହିଭଳି ଦୃଷ୍ଟିରେ ଦେଖନ୍ତି। ମୁଁ ସମସ୍ତଙ୍କ ଶରୀରରେ ବିଦ୍ୟମାନ। ଯେତେବେଳେ ରାମାନନ୍ଦ ବାଉଁଶରେ ଗଛକୁ ପିଟିଲେ, ମୋର ଦେହରେ ଅନେକ କ୍ଷତ ସୃଷ୍ଟି ହେଲା, ଯାହା ମୋତେ ବହୁତ ଯନ୍ତ୍ରଣା ଦେଲା। ସେହିପରି ଆତ୍ମାନନ୍ଦ ଦୌଡ଼ିରେ ଫାଶ ପକାଇ ଆମ୍ବ ଗଛକୁ ଟାଣିଲେ। ମୋତେ ଲାଗିଲା ସେ ଯେପରି ମୋରି ଗଳାରେ ଫାଶ ପକାଇ ମୋ ଗଳା ରୁଦ୍ଧ କରି କଷ୍ଟ ଦେଉଛନ୍ତି। ମାତ୍ର ଏହାପରେ ସାଧୁ ଦୟାନନ୍ଦ ଯେପରି ଗଛରେ ଚଢ଼ି ମୋ ପାଇଁ ପାଚିଲା ଆମ୍ବ ଦୁଇଟି ଆଣିଲେ, ମୋ ଶରୀରକୁ କିଛି କଷ୍ଟ ହେଲା ନାହିଁ। ହଁ, ଆଉ ଗୋଟିଏ କଥା, ସାଧୁ ପଦ ପାଇଁ କେବଳ ସାଧୁ ଦୟାନନ୍ଦ ହିଁ ଯୋଗ୍ୟ। ସାଧୁ ହେବା ପାଇଁ ପ୍ରଥମେ ମନ ଓ ହୃଦୟ ଭିତରେ ଦୟା, ସ୍ନେହ ଓ ସେବା ମନୋଭାବ ରହିବା ନିହାତି ଆବଶ୍ୟକ। ସେଇଥିପାଇଁ ଆଜିଠାରୁ ସାଧୁ ଦୟାନନ୍ଦ କାଳ କାଳକୁ ସାଧୁ ହୋଇ ରହିବେ ଓ ତୁମେ ଦୁଇ ଜଣ ସାଧୁ ଦୟାନନ୍ଦଙ୍କ ସେବକ ହୋଇ ରହିବ। ଏହି କଥା ଶୁଣି ସାଧୁ ଆତ୍ମାନନ୍ଦ ଓ ରାମାନନ୍ଦ ନିଜ ନିଜର ଭୁଲ ବୁଝିପାରିଲେ। ଭଗବାନ ବିଷ୍ଣୁ ସେମାନଙ୍କୁ କ୍ଷମା ପ୍ରଦାନ କଲେ। ସେମାନେ ପ୍ରଭୁଙ୍କର ଚରଣଗତ ହେଲେ ଓ ସେମାନେ ନିଜ ଜୀବନର ବାକି ସମୟ ସଂସାରର ଉନ୍ନତି ପାଇଁ କାର୍ଯ୍ୟ କଲେ। ଆଶା କରୁଛୁ ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।